କିଏ କାହାର ଶତ୍ରୁ? ଋଣ କରିଥିଲେ ପିତା ପୁତ୍ରର ବୈରୀ। ଶତ୍ରୁ ଅଟେ ମାତା ଯଦି ହୁଏ ବ୍ୟଭିଚାରୀ। ଶତ୍ରୁ ଅଟେ ଭାର୍ଯ୍ୟା ଯେବେ ହୁଏ ସୁନ୍ଦରୀ। ମୂର୍ଖ ହେଲେ ପୁତ୍ର ହୁଏ ସଦା ଶତ୍ରୁ ପରି। ଧନୀଙ୍କର ଚିର ଶତ୍ରୁ ରାଜନ ଅଟଇ। ବୃକ୍ଷଙ୍କର ଚିର ଶତ୍ରୁ ଜାଣ ସମୀର ଯେ କହି। ଖଳଙ୍କର ଐରୀ ଅଟେ ଶିଶିର ପବନ। କୃପଣର ଶତ୍ରୁ ଅଟେ ବିଳାସ ବସନ। ଏମାନେ ହେଲେ ଚିର ଶତ୍ରୁ।